ଦେଖ କାଠିଆନା, ଗଲା MLA ଇଲେକ୍ସନରେ ତୁମକୁ ମୁଁ 2 କିଲିଆ ଭାକୁର ମାଛ ଦେଇଛି ନା ଦେଇନି? 3 କିଲିଆ ବ୍ରଏଲର କୁକୁଡ଼ା ଆଣିକି ଦେଇନି? ଦେଇଛି। ଶୁଣ, ଏଥର ପଞ୍ଚାୟତ ଇଲେକ୍ସନରେ ଆଉ ବ୍ରଏଲର ଦିଆ ହବ ନାହିଁ, ଏଥର ପୁରା ଦେଶୀ ଦିଆ ହବ। ଶୁଣ, ମୁଁ ଗୋଟେ ତୁମକୁ ଆଣିକି ଦେଶୀଟେ ଦେଇଦେବି, ହେଲା? ତୁମେ ଭଲ ଭାବରେ କଷିବ, ଆଉ ମୁଁ ବଢ଼ିଆ ଢକଲମଟେ ଆଣିଥିବି, ଆମେ 2 ଜଣ ମିଶିକି ମାରିବା ଆଉ ଦେଶୀଟି ଖାଇବା। ଆଉ ଥାଉ ଥାଉ ଲୋ ବାପା, ଆଉ ସେ ଲୋଭ ମୋତେ ଦେଖାଅନି। ମାଛ କୁକୁଡ଼ା ମୁଁ ବହୁତ ଖାଇଲେଣି, ମୁଁ କ'ଣ ଜାଣିନି 5 ବର୍ଷକୁ ଥରେ ଆମକୁ ମାଛ ମାଂସ ଖୋଇ ଦେଉଛ, ଲୋଭ ଦେଖାଇ ଭୋଟ ନେଇ ପଳେଇ ଯାଉଛ। 5 ବର୍ଷ ପର୍ଯ୍ୟନ୍ତ ଆମର ଖାଲି ରକ୍ତ ଖାଲି ଚାଟି ଚାଲିଛ, ଶୋଷି ଚାଲିଛ ତମେ, ଆମେ କ'ଣ ଜାଣିନୁ? ହଇଓ କାଠିଆନା, ତମେ ଏମିତି କହିପାରିଲ? ନା ନା, ତମେ ଏମିତି କହିପାରିଲ? ଶୁଣ, ଏଇଟା ଯାହା କହୁଛ କିଛି ଠିକ କଥା ଗୁଡ଼ା କହୁନ। ହଁ, ତମର କ'ଣ ଆମେ ରକ୍ତ ଶୋଷିଲୁ ଚାଟିଲୁ କହୁଛ? ହଁ, ତମ ଦେହରେ ରକ୍ତ ଆଉ ଅଛି? ହଁ, ସେଇଟାକୁ ଆମେ ଶୋଷିବୁ ଚାଟିବୁ କହୁଛ? ଶୁଣ, ସେମିତି କଥାବାର୍ତ୍ତା କରିବନି, ହେଲା? ହଁ, କେମିତି ଆଉ କହିବିନି, ତମେ ପରା ଆମ ଗରିବ ଗୁରୁବାଙ୍କର ପ୍ରାପ୍ୟ ପୁରା ଛଡ଼େଇ ନେଇ ଯାଉଛ। ଏଇଟା ତମେ ରକ୍ତ ଶୋଷୁନ ଆଉ କ'ଣଟା କରୁଛ? କହିଲେ କାଲି ଧିଅରେ ଲାଗିଯାଉଛି, ଦୋଷ ଲୁଚେଇବା ନାଁରେ କହିକିରି କେନ୍ଦ୍ର ସରକାର ନାଁରେ ତମେ ଅପପ୍ରଚାର କରୁଛ। କାଠିଆନା, କେନ୍ଦ୍ର ଦେଲାନି ବୋଲି ଆମେ କହୁଛୁ, ଆମେ ଏ କଥା କ'ଣ କହିବୁନି? ଆଲୋ ଆଲୋ, ଗୋଦରିଲ ଗୋଡ଼କୁ ଅନା ଗୋଡ଼ କ'ଣ ଗୋଡ଼ ଦେଖି ଦିଏନି। ହଁ ଶୁଣ କାଠିଆନା, ସେମିତି ଅସନା କଥାବାର୍ତ୍ତା କରିବନି, ବୁଝିପାରିଲ? ଶରତ ମହୋତ୍ସବରେ ଯେଉଁ ଚପଲ ସବୁ ପଡ଼ିଥିଲା ସେଇଟା ସବୁ ନୂଆ ଥିଲା, ହେଲା? ଇଏ ବାବୁଲାବୁ ଡରିଗଲ କି? ହଁ ନାଇଁ ମ, ଆମ ଓଡ଼ିଶାବାସୀ କ'ଣ ସେମିତିଆ? ଆଉ କିଏ ଖଣ୍ଡେ ଅଧେ କିଏ ଗୋଟେ କ'ଣ ଏମିତି କରୁ କରିଦେଇଛି ନା? ଆଉ ଆମ ଓଡ଼ିଶାବାସୀ ସେମିତି ନୁହଁ ମ, ତାଙ୍କର ସହିବା ଶକ୍ତି ଭାରି। ଆଚ୍ଛା, ଇଏ ସେ କଥା ତମେ କେମିତି ଜାଣିଲ? ତମେ କେମିତି ଜାଣିଲ? ତୁ ଘୁଞ୍ଚି ଆଇଲ ସେ କଥା ଖାଇବ ସତ କହିଲ, ତମେ କେମିତି ଜାଣିଲ? ଏ 22 ବର୍ଷ ହେଲା ଆମେ ସହି ଆସିଲେଣୁ, 22 ବର୍ଷ ହେଲା, ଆଉ ଏବେ ପୁଣି କ'ଣ ଆମକୁ ପ୍ରମାଣ ଦେବାକୁ ପଡ଼ିବ? ଏଉଠୁ ଏଉଠୁ ପ୍ରମାଣ ଦେଖନ୍ତୁ, ମୋ ଘରଟାକୁ ପୁରା ହେଇଟି ଭୂମିକମ୍ପ ଭଳିଆ ଦୋହଲେଇଲାଣି, ମୁଁ ଘର ଭିତରୁ ଆସିଲି, ନିଜେ ଚିଲେଇକିରି ମୁଁ ନିଜେ ଡରିଗଲି, ତମକୁ କିଛି କହିଲି? ଏଉଥିରୁ ପ୍ରମାଣ ପାଇପାରୁନ ଆମ ସହିବା ଶକ୍ତି କେତେ? ମାନେ ମାନେ ମୁଁ ଗୋଦରା କହୁଛି, ତମେ ଚପଲ ଆଡ଼କୁ କଥା ନେଲଣି। ହେଲେ ଏଇଲେ ତମେ ଜାଣିନ କି? ଜାଣିଛି ଜାଣିଛି, ଯା ଛୁଆକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ବି ଡରେ, ସେ କଥାକୁ ମୁଁ ଜାଣିନି। ହେଲେ ତମେ ଡରିଲ କ'ଣ ପାଇଁ? ତମ ନେତା ମନ୍ତ୍ରୀମାନେ ତ ଯୁଆଡ଼େ ଯାଉଛନ୍ତି ଆଗୁଆ ଗୁଣ୍ଡା ବାହିନୀ ଲଗାଇ ଦେଉଛନ୍ତି। କାଟିଆନା, ସେମିତି କଥାବାର୍ତ୍ତା କରିବନି, ହେଲା? ଗୁଣ୍ଡା ବାହିନୀ କ'ଣ କହୁଛ? ଗୁଣ୍ଡା ବାହିନୀ କ'ଣ କହୁଛ? ହଁ, ଆରେ ଗୁଣ୍ଡା ଶବ୍ଦଟା ନା ସେଟା ହେଉଛି ଆର ଦଳକୁ କୁହ, ହେଲା? ଆର ଦଳ ମାନେ କ'ଣ, ତମେ ବିରୋଧୀ ବାଲାଙ୍କୁ କହୁଛ ତ? ହଁ, ବିରୋଧୀ ବାଲାଙ୍କ କଥା କହୁଛି, ସେମାନଙ୍କୁ ଗୁଣ୍ଡା କୁହ, ହେଲା, ଆମକୁ ନୁହେଁ। ହଁ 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 ହଁ, ତମେ କାହିଁକି ସେଗୁଡ଼ା କରିବ? ତମେ କାହିଁ ସେଗୁଡ଼ା କର, ତମେ ପୁରା ବଢ଼ିଆ। ଆଉ କାଠିଆନା, ଆମକୁ ମାନିଲଟି? ମାଉସୀ ନମସ୍କାର, ଭଲ ଅଛ? ହଁ ହଁ, ହେଲା, ଆମକୁ ମାନିଲଟି? ମାନେ ଆମକୁ ମାନିଲ ନା ନାହିଁ? ହଁ ହଁ, ମୁଁ ମାନିଲି ମାନିଲି, ସାରା ଓଡ଼ିଶାବାସୀ ବି ମାନୁଛନ୍ତି, ଶାସକ ଦଳ ପାଇଁ ସରକାରୀ ଗୁଣ୍ଡାମାନେ ଲାଗିଛନ୍ତି, ଜାଣିଛୁ? ଆମେ କ'ଣ ସରକାରୀ ଗୁଣ୍ଡା? ବର୍ଦି ବର୍ଦି ପିନ୍ଧା ଗୁଣ୍ଡା, ଯୋଉଠି ଶାସକ ଦଳ ନେତାମାନେ ଯାଇକିରି ଯୋଉଠି ମିଟିଂ ଫିଟିଂ କରୁଛନ୍ତି, ତା ଦିନକ ପୂର୍ବରୁ ବର୍ଦି ପିନ୍ଧା ଗୁଣ୍ଡା ଯାଇକିରି ପୁରା ସିଟେ ଯାଇ ଠିଆ ହେଇଯାଉଛନ୍ତି, ବିରୋଧୀ ବାଲାର ନେତାମାନଙ୍କୁ ଧରିକି ଟେକିକି ନେଇ ପଳେଇ ଯାଉଛନ୍ତି, ସେମାନଙ୍କ ଭିତରେ ପୁରା ଭୟ ପଶିଗଲାଣି। ଭୟ ପଶିଗଲାଣି? କ'ଣ ଭୟ ପଶିଗଲାଣି? ଆମେ ଡରୁନୁ ବା, ସରକାରୀ ଦଳର ଟୋକା ଆମେ କାହିଁ ଡରିବୁ? ଓଡ଼ିଶାର ୱାନ୍ ପିସ୍, ବୁଝିଲ? ବାବୁଲା ଜେନା, ବାବୁଲା ବୁଝିଲେ ହେଲା।